ମାନେ ଆଜି ଆସିଥିଲା ଆମ ଘରକୁ ମାଛ। ତ ବହୁତ ଦିନ ପରେ ମାଛ ଆସିଲା, ତ ମୁଁ ବହୁତ ଖୁସି ହେଇଯାଇଥିଲି, କାରଣ ଶ୍ରାବଣ ମାସ ଚାଲିଥିଲା, ସେଥିପାଇଁ ଆଇଁଷ ଘରେ ପଶୁନଥିଲା। ତ ଆଜି ବହୁତ ଦିନ ପରେ ମାଛ ଆସିଛି। ତ ମାଛକୁ ମୁଁ ଧୋଇ ଧାଇ ସଫା କରିଦେଇଛି। ତ ସେଥିରେ ଆମେ ପକାଇବା ଲୁଣ, ହଳଦୀ, ତାପରେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କାହିଁକି ପକା ହୁଏ? କାହିଁକି ନା ବେଶୀ ଆଇଁଷିଣିଆ ଗନ୍ଧ ହେବ ନାହିଁ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଟିକେ ପକାଏ। ତାକୁ ଭଲସେ ଗୋଳେଇ ଦେବା। ତ ଅଳ୍ପ ଅଳ୍ପ କି ଭାଜିବା ମାଛକୁ। ଭଜା ତ ହେଇଯାଇଛି, ଏବେ ପଖାଳ ପାଇଁ ମାଛ ଭଜା ପୁରାପୁରି ରେଡ଼ି। ତ ଆପଣମାନଙ୍କୁ କିପରି ପଖାଳ ସହିତ ମାଛ ଭଜା ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ।